ମୁଗର ଖେଚୁଡ଼ି କାହାକୁ କାହାକୁ ପସନ୍ଦ କହିବେ ତ? ମୋତେ ତ ବହୁତ ପସନ୍ଦ। ଚାଲନ୍ତୁ ଦେଖିବା ଆଜି ମୁଁ ମୁଗର ଖେଚୁଡ଼ି କେମିତି ବନାଉଛି। ପ୍ରଥମେ ମୁଗକୁ ମୁଁ ଭଲସେ ଭାଜି କାଢ଼ି ଦେଇଥିଲି। ସେଥିରେ କିଛି ତେଲ ନେଇଯାଇଥିଲି। ତେଲ ଗରମ ହେଲା ପରେ ଜିରା ପକାଇଥିଲି। ଜିରା ଭଲସେ ଭାଜିଲା ପରେ ସେଥିରେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ପକାଇକିରି ଭଲସେ ଭାଜିଥିଲି। ଭଲସେ ଭାଜି ହେଲା ପରେ ଗାଜର ରଖିଥିଲି, ଗାଜର ପକାଇଦେଲି। ଗାଜରକୁ ଭଲସେ ଭାଜିଦେବା। ତାପରେ ନଡ଼ିଆ ଆଉ ଅଦା ମିଶେଇକି ରଖିଥିଲି, ପକାଇଦେବା। ତାକୁ ଭଲସେ ଭାଜିଦେବା। 2ରୁ 3 ମିନିଟ୍ ଭାଜିବେ, ଭଲସେ ଭାଜିବେ। ଭାଜିଲା ପରେ ଆମେ ଯେଉଁ ଗୋଟେ ଗିନା ଚାଉଳ ରଖିଥିଲି ଧୋଇକିରି, ସେଇ ଚାଉଳ ଗିନାଟେ ପକାଇବା। ଆକୁ ଭଲସେ ଭାଜିବେ। ଭଲସେ ଭଲସେ ଭାଜି ହେଲା ପରେ, ଟିକେ କଲର୍ ଚେଞ୍ଜ ହେଲା ପରେ, ଆମେ ଯେଉଁ ଗୋଟେ ଗିନା ଚାଉଳରେ ଅଧ ଗିନା ଡାଲି ୟୁଜ୍ କରୁଛେ ଏଠି, ତ ସେଇ ଡାଲି ପକାଇବା। ସେ ଡାଲି ପକାଇଲା ପରେ କାଜୁ ଆଉ ବାଦାମକୁ ମଧ୍ୟ ଭାଜିକି ଆମେ ରଖିଥିଲୁ, ପକାଇଦେବି କାଜୁ ବାଦାମ। ତାପରେ ଲୁଣ ପକାଇବା, ତାପରେ ହଳଦୀ ପକାଇବା, ଭଲସେ ଭାଜିବା। ଗୋଟେ 3ରୁ 4 ମିନିଟ୍ ଭାଜି ଗରମ ପାଣି କରି ରଖିଥିବ। ଗରମ ପାଣି, ଗୋଟେ ଗିନା ଚାଉଳରେ 2 ଗିନା ଗରମ ପାଣି ପକାଇବେ। ପକାଇଲି। ଏଇ ଟାଇମ୍ରେ ହିଁ ଲୁଣ ସ୍ୱାଦ ଅନୁସାରେ, ଆପଣ ଚାହିଁଲେ ଏଇ ଟାଇମ୍ରେ ହିଁ ଚିନି ପକାଇ ପାରିବେ। ଚିନି ପକାଇକି ଭଲସେ ଘାଣ୍ଟି ପାରିବେ। ଚିନି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସ୍କିପ୍ ବି କରିପାରିବେ। ଗ୍ୟାସ୍କୁ ସିମ୍ କରିକି ଅଧଘଣ୍ଟା ଭିତରେ ଆପଣଙ୍କର ଖେଚୁଡ଼ି, ମୁଗର ଖେଚୁଡ଼ି ରେଡ଼ି। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ କହିବେ। ଖରା, ବର୍ଷା, ଶୀତ ସବୁ ଟାଇମ୍ରେ ଆପଣ ଖାଇପାରିବେ। ସମୟ ବି କମ୍ ଲାଗିବ। ଆକୁ ସେମିତି ହିଁ ଖାଇପାରିବେ, ଡାଲମା ସହିତ ଖାଇପାରିବେ, ବଟ୍